ଏଇ କୋଇଲିର ସ୍ୱରଟା କେତେ ସୁନ୍ଦର ଲାଗୁଛି ନା? ଆଜିର ସକାଳଟି ତା ପାଖରୁ ଷ୍ଟାର୍ଟ ହେଇଥିଲା। ଫାଷ୍ଟ ଗରମ ପାଣି କରି ନେଇଥିଲି, ହଜବେଣ୍ଡକୁ ଦେଇ ଦେଇଥିଲି, ମୁଁ ବି ପିଇ ଦେଇଥିଲି। ଆଜି ୱେଦରଟା ଏତେ ଭଲ ଥିଲା କି ଆଉ କ'ଣ ଆପଣଙ୍କୁ କହିବି। ବାଙ୍ଗାଲୋରରେ ତ ଖରା ବି ହେଉନି ଏବେ, ମାନେ 2 ୱିକ୍ ହେଇଗଲାଣି। ଆଜି ଯେହେତୁ ସଟରଡେ ଛୁଟି, ତ ଭାବିଲି କି ସୋଫାଠୁ ଆରମ୍ଭ କରିକି ସବୁ ଜିନିଷ ଟିକେ ଡଷ୍ଟିଂ କରିନେବି। ବାହାରକୁ ଦେଖିଲା ବେଳକୁ କ୍ଷୀର ଅଙ୍କଲ ଆଣିକି କ୍ଷୀର ଦେଇ ଦେଇଛନ୍ତି। ତାକୁ ଆଣିକି ଆଗ ଭିତରେ ଗରମ କରିବାକୁ ରଖିଦେଲି। ଆଉ ଏଇଠି ସାଇଡ଼୍ରେ ଚା ବି ବନେଇ ଦେଉଛି, କାହିଁକିନା ଆଜି ଯେହେତୁ ସଟରଡେ, ମର୍ଣ୍ଣିଂଟା ତ ବହୁତ ସ୍ଲୋରେ ଯିବ। ତ ଏଇଠି ଅଧା ଡଷ୍ଟିଂ କରିଥିଲି, ତାପରେ ଆଉ ଡାଇନିଂକୁ ବି ସଫା କରିନେଲି। ଏ ମ୍ୟାଟ୍କୁ ବି ଭଲକି ଝାଡ଼ିକି ପକେଇଦେଲି। ହଲ୍ଟା କ୍ଲିନ୍ ଲାଗୁଛି ନା? ତ ତାପରେ ଚାଲିଲି ବେଡ଼ରୁମ୍ ଆଡ଼କୁ। ଦୁଇଟା ଯାକ ବେଡ଼ରୁମ୍ରୁ ଝାଡ଼ୁ କରିଦେଲି, ଯେହେତୁ ଦୁଇ ଜଣ ଯାକ ଶୋଇଥିଲେ ଗୋଟେ ରୁମ୍ରେ। ଲାଇଟ୍ ବି ଲଗେଇନି, ସେମିତି ଝାଡ଼ୁ କରିଦେଲି। ଦିଦି ଇଭିନିଂରେ ଆସିଲେ ସେ ଭଲକି ଝାଡ଼ୁ କରିକି ପୋଛା ଲଗେଇଦେବେ। ଆଉ ଏଇଠି ଚା ବି ମୋର ରେଡ଼ି ହେଇଯାଇଥିଲା ଆଉ ଝିଅ ବି ଉଠି ପଡ଼ିଥିଲା। ତାକୁ ଟିକେ ଗେଲ କରିକି ମୁଁ ମୋ ଚା ବି ପିଇଦେଲି। ବ୍ୟାଟର ଯେହେତୁ ରାତିରେ ବତୁରେଇଥିଲି, ତାକୁ ବାଟିକି ଆଗ ରଖିଦେଲି। ଆଳୁ ବି ସାଇଡ଼୍ରେ ଭାଜିଦେଲି। ଆଉ ଏଇଠି ବେଡ଼ରୁମ୍ରେ ଯେହେତୁ ସେମାନେ ଉଠି ପଡ଼ିଥିଲେ, ତାକୁ ଆଗ କ୍ଲିନ୍ କରିଦେଲି। ତାପରେ ଗାଧେଇକି ଆସିକି ଠାକୁରଙ୍କୁ ପୂଜା କରିସାରିଲା ପରେ ଆମେ ବ୍ରେକଫାଷ୍ଟ କରି ନେଇଥିଲୁ। ଆଉ ତାପରେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଥିଲୁ କିଛି ଗ୍ରୋସରୀ ଆଣିବାକୁ। ଏଇଠି ପାଖରେ ଆମର ଷ୍ଟାର ବଜାର ଅଛି। ଝିଅ ଯେହେତୁ ରୁଟି ଖାଇନଥିଲା, ତାକୁ ଗୋଟେ ପୁରୀ ଦେଇ ଦେଇଥିଲି, ସେ ତାର ଖାଇସାରିଲା। ତାପରେ ଆମେ ଆମର କାମ ବି ସାରିଦେଲୁ। ଆଉ ଜଲ୍ଦି ଜଲ୍ଦି ଆସିବାର ଥିଲା। ଭାତ ଅଲରେଡ଼ି ବସେଇକି ମୁଁ ପଳେଇଥିଲି। ଆସିକି ଅଣ୍ଡା ତରକାରୀ, ଡାଲି କରିକି ଖାଇବା ବେଳକୁ ପୁରା 3ଟା ବାଜି ଯାଇଥିଲା। ମୋ ମିନି ବ୍ଲଗ୍ ଗୁଡ଼ା ଆପଣଙ୍କୁ ଭଲ ଲାଗୁଥିଲେ ପ୍ଲିଜ୍ କମେଣ୍ଟ କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।